କେମିତି କାଠ କଟା ହେଉଛି ଦେଖ ଭାଇ ଦେଖ କେମିତି ମିଶିଲେ କାଠ କଟା ହେଉଛି କେତେ କଷ୍ଟରେ କାଠ ଏପଟେ କଟା ହେଉଛି ଏପଟେ ଆସୁଛି ଦେଖ ଦେଖ ସେପଟେ କାଠ କଟା ହେଲା ଏପଟେ ଆସିବ ଏଠି କାଠ ଆସିବ ସେଠିକି ଯିବ ତାପରେ ଏଠି ଏପଟେ ଆସି କେତେ କଟା ହେବ देखो ये मेसीन धारा करा होती मेसीन धारा करा हो देखो